ଖୁରୁଣ୍ଟିଆ ଗ୍ରାମରେ ପଶିଲା ହାତୀ, କଲା ବ୍ୟାପକ କ୍ଷୟକ୍ଷତି। ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ଗାଁ ମୋର୍ଦା ବିଟ୍ ଅଧୀନ କୁଷ୍ଟିହା ଓ ଡେଙ୍ଗାନାଳିଆ ଅଞ୍ଚଳରେ 21 ଟିକିଆ ହାତୀପଲ ପଶିଥିବା ଜଣାପଡ଼ିଛି। ତେବେ ଆଜି ସନ୍ଧ୍ୟା 7ଟା ସମୟରେ 21ଟି ହାତୀପଲ ମଧ୍ୟରୁ ଗୋଟିଏ ଦନ୍ତା ହାତୀ ଗୋଠରୁ ବାହାରି ଆସି ମୋରଡ଼ା ବ୍ଲକର ପଳାଶମୁଳି ପଞ୍ଚାୟତର ଖୁରୁଣ୍ଟିଆ ଗ୍ରାମରେ ପ୍ରବେଶ କରି ବ୍ୟାପକ କ୍ଷୟକ୍ଷତି କରିଥିବା ସୂଚନାରୁ ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଆଜି ସନ୍ଧ୍ୟା 7:30 ସମୟରେ ନନ୍ଦୀଙ୍କ ଘରବାଡ଼ିରେ ହୋଇଥିବା ପନିପରିବା ଚାଷ ଜମିରେ ବ୍ୟାପକ କ୍ଷୟକ୍ଷତି କରିଛି। ତେବେ ଦନ୍ତା ହାତୀକୁ ଦେଖି ସ୍ଥାନୀୟ ବାସିନ୍ଦା ଭିଡ଼ ଜମାଇଥିଲେ, ଫଳରେ ହାତୀ ରାଗି ଗର୍ଜନ ଛାଡ଼ୁଥିବା ଦେଖିବାକୁ ମିଳିଛି। ତେବେ ଖବର ପାଇ ରାସଗୋବିନ୍ଦପୁର ରେଞ୍ଜର ଘନଶ୍ୟାମ ସିଂ ଘଟଣାସ୍ଥଳକୁ ବନ ବିଭାଗର କର୍ମଚାରୀଙ୍କୁ ପଠାଇଥିବା ଜଣାପଡ଼ିଛି। ବନ ବିଭାଗ ହାତୀକୁ ଜନବସତିରୁ ଘଉଡ଼ାଇବାକୁ ଚେଷ୍ଟା କରୁଥିବା ଜଣାପଡ଼ିଛି। ଅପରପକ୍ଷରେ ଗ୍ରାମବାସୀମାନେ ଦନ୍ତା ହାତୀକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି। ଖବର ପାଇ ମୋରଡ଼ା ଥାନା ଅଧିକାରୀ ସତ୍ୟନାରାୟଣ ବଳ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ଲୋକଙ୍କ ଭିଡ଼ ଯୋଗୁଁ ବନ ବିଭାଗ ନାକେଦମ ହେଉଥିବାର ଜଣାପଡ଼ିଛି। ଶେଷ ଖବର ସୁଦ୍ଧା ଉକ୍ତ ଦନ୍ତା ହାତୀ ଗାଁରୁ ବାହାରି ଜଙ୍ଗଲ ମୁହାଁ ହୋଇଥିବା ଜଣାପଡ଼ିଛି। Hey!